ଏ କଥାକୁ ତାରାପ୍ରସାଦ ବାହିନୀ ବୋଧେ ଉଠେଇଥିଲେ। ଏ ବାସ୍ତବ କଥା ଅଛି, ଯେଉଁମାନେ କଳାକାର ଉପରେ ନିର୍ଭର କରିକି ବଞ୍ଚୁଛନ୍ତି ବିଭିନ୍ନ କ୍ଷେତ୍ରରେ, ସଙ୍ଗୀତଜ୍ଞ ଠାରୁ ଆରମ୍ଭ କରି ଗ୍ରୁପ୍ ଡ୍ୟାନ୍ସ କରିବାର ଲୋକ ବି ଅଛନ୍ତି, ଅପେରା ଗ୍ରୁପ୍ ବି ଅଛନ୍ତି, ସ୍ୱତନ୍ତ୍ର ଭାବରେ ଗୀତ ଗାଇ ପେଟ ପୋଷୁଥିବାର ଲୋକ ମଧ୍ୟ ଅଛନ୍ତି। ସେମାନଙ୍କର ପେଟ ପାଟଣା ବନ୍ଦ ହୋଇଯାଇଛି, ସେମାନଙ୍କର ଚଳିବାର ଆଉ ରାହା ନାହିଁ। ସେ ଇଏ କଳାଟାକୁ ବି ସମୟ ସମୟରେ ପ୍ରାକ୍ଟିସ୍ ନ ରହିଲେ ଏମାନେ ଭୁଲି ବି ଯିବେ। ତେଣୁ ସାମ୍ପ୍ରତିକ ପରିସ୍ଥିତି ଯଦି ଠିକ୍ ହୋଇସାରିଛି ତାହେଲେ ଆଜି କମ୍ ମାତ୍ରାରେ, ଅଧିକା ମାତ୍ରାରେ ଗ୍ୟାଦରେସନ୍ ନ କରିକି କମ୍ ସଂଖ୍ୟାରେ ମଧ୍ୟ ସେମାନଙ୍କୁ ପରମିଶନ୍ ଦେବାର ଆବଶ୍ୟକତା ଅଛି। ସରକାର ଏହାକୁ ଅନୁଧ୍ୟାନ କରନ୍ତୁ ଏବଂ ଏ କଳାକାର ଭାଇମାନଙ୍କୁ ବଞ୍ଚିବାର ରାହା ଦେବା ପାଇଁ ଯୋଜନା କରନ୍ତୁ। ଏ କଥାକୁ ତାରାପ୍ରସାଦ ବାହିନୀ ବୋଧେ ଉଠେଇଥିଲେ। ଏ ବାସ୍ତବ କଥା ଅଛି, ଯେଉଁମାନେ କଳାକାର ଉପରେ ନିର୍ଭର କରିକି ବଞ୍ଚୁଛନ୍ତି ବିଭିନ୍ନ କ୍ଷେତ୍ରରେ, ସଙ୍ଗୀତଜ୍ଞ ଠାରୁ ଆରମ୍ଭ କରି ଗ୍ରୁପ୍ ଡ୍ୟାନ୍ସ କରିବାର ଲୋକ ବି ଅଛନ୍ତି, ଅପେରା ଗ୍ରୁପ୍ ବି ଅଛନ୍ତି, ସ୍ୱତନ୍ତ୍ର ଭାବରେ ଗୀତ ଗାଇ ପେଟ ପୋଷୁଥିବାର ଲୋକ ମଧ୍ୟ ଅଛନ୍ତି। ସେମାନଙ୍କର ପେଟ ପାଟଣା ବନ୍ଦ ହୋଇଯାଇଛି, ସେମାନଙ୍କର ଚଳିବାର ଆଉ ରାହା ନାହିଁ। ସେ ଇଏ କଳାଟାକୁ ବି ସମୟ ସମୟରେ ପ୍ରାକ୍ଟିସ୍ ନ ରହିଲେ ଏମାନେ ଭୁଲି ବି ଯିବେ। ତେଣୁ ସାମ୍ପ୍ରତିକ ପରିସ୍ଥିତି ଯଦି ଠିକ୍ ହୋଇସାରିଛି ତାହେଲେ ଆଜି କମ୍ ମାତ୍ରାରେ, ଅଧିକା ମାତ୍ରାରେ ଗ୍ୟାଦରେସନ୍ ନ କରିକି କମ୍ ସଂଖ୍ୟାରେ ମଧ୍ୟ ସେମାନଙ୍କୁ ପରମିଶନ୍ ଦେବାର ଆବଶ୍ୟକତା ଅଛି। ସରକାର ଏହାକୁ ଅନୁଧ୍ୟାନ କରନ୍ତୁ ଏବଂ ଏ କଳାକାର ଭାଇମାନଙ୍କୁ ବଞ୍ଚିବାର ରାହା ଦେବା ପାଇଁ ଯୋଜନା କରନ୍ତୁ।